ଯଦି ବି ଆପଣଙ୍କ ପାଖରେ ସମୟ ନାହିଁ ତାହେଲେ ଏହି ପିଠାକୁ ନିଶ୍ଚୟ ଥରେ ବନାନ୍ତୁ ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଜାଗା ଏବେ ଆମେ ସେଥିରେ ଗୋଟେ ଗିନାର ମେଜରମେଣ୍ଟ କରିବା ଆଉ ସେଇଥିରେ ଦେଇଥିବା ଗୋଟିଏ ଗିନା ସୁଜି ଆପଣ ଗିନା ହେଉ କପ୍ ହେଉ ଯେକୌଣସି ଜାଗା ଗୋଟିଏ ଜାଗାରେ ନେବେ ଆଉ ମେଜରମେଣ୍ଟ କରିବା ପାଇଁ ଆପଣଙ୍କୁ ସୁବିଧା ହେବ ଆଜି ଆମେ ସୁଜି ଆଉ ଅଟାରେ ତିଆରି କାକରା ପ୍ରସ୍ତୁତ କରିବା ଏହି ନଡ଼ିଆ କାକରାଟି ଆପଣ ଗୋଟେ ଥର ପ୍ରସ୍ତୁତ କଲେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଗୋଟିଏ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏଠି ଗୋଟେ କିନା ସୁଜି ଆଉ ଗୋଟେ ଗିନା ଅଟାକୁ ପ୍ରଥମେ ଭଲ ଭାବେ ମିଶାଇ ନେଲି ଆଉ ଏବେ ମୁଁ ସେ କଡ଼େଇରେ ଦେଇଦେଉଛି ତିନି ଗିନା ପାଣି ଗୋଟେ ଗିନା ଅଟା ପାଇଁ ଗୋଟେ ଗିନା ପାଣି ନେବେ ଆଉ ଗୋଟେ ଗିନା ସୁଜି ପାଇଁ ଦୁଇ ଗିନା ପାଣି ନେବି ଆପଣ ଯେତିକି ଅଟା ଓ ସୁଜି ନେବେ ସେହି ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିବେ ଏଠି ତିନି ଆଉ ଚାରି ଚାମଚ ଚିନି ଦେଲି ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ମୁଁ ଏଠି ଆଡ଼୍ କରିଛି ଏବେ ଆମେ ସେଥିରେ ଦେଇଦେବା ଦୁଇ ଚାମଚ ପାନମଧୁରୀ ପାନମଧୁରୀ ଦେଲା ପରେ ମୁଁ ଏଠି ଦେଶୀ ଗାଈ ଘିଅ ଟିକେ ଦେଇଛି ଆପଣ ଚାହିଁଲେ ଏଇ ଜାଗାରେ ଦୁଇ ଚାମଚ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ ଏବେ ଆମେ ସେଥିରେ ଦେଇଦେବା ତିନି ଚାରି ଚାମଚ অমুল পাউডর বা মিল পাউডর আপনার যে ব্রাডের চাইবে যদি মিল পাউডর দেওয়া চাহ নয় তাহলে পাড়ি বদলের আপনার এটি ক্ষীর আড করে নবে আমি সেদা তিন চারি চামচ নড়া কোরা এবে সব জিনিস দেলাপরে ভালোভাবে মিশাইন হালকাভাবে ফুটবা যেতব আ্যাসলেম আপনার সিম করে সেই অটা ও সুজি মিশ্রণটি আপনার লগাতার তা চলাইবে এটি জমা বি রুকি হাতক বন্ধ করবে লগাতার বা কন্টিনিউ আপনার এমতি জন্তুটি প্রস্তুত করবে যদি রই যেন তাহলে আপনার এটি জন্তুণটি টিকি বিপরে তেমকি আপনার তাকে লগাতার এমতি ভাবে চলাইবে কড়াই টিকি ছোট হয়ে যাই সেই টিকিট মিশাইবার মতো প্রোবলেম হল সেই আপনার আপনার মেজরমেন্ট হিসাব আপনার কড়াইটি নেবে এবার তাকে ভালোভাবে মিশাই নি মিশাই ন ফ্লেম আপনার সিমরে রাখি গ্যাস র ফ্লেম আপনার সিমরে রাখি তাকে ঘোড়ণী দিয়ে পাঁচ মিনিট পর্যন্ত ছাডি দেবে পাঁচ মিনিট পরে আপনার ঘোড়ণী কাড়ি তা আপে থাক মিশাই আস্র ফ্লেম আপনার এটি বন্ধ করে পি ঘোড়ি তাকে দশ মিনিট পর্যন্ত ছাডি দেবে দশ মিনিট পরে ভিতরে এই যে জন্তুটি আমার ভালভাবে সিজিয আপনার যে পিঠাটি মধ্য বহু নরম হব এবে গ্যাস্র ফ্লেম বন্ধ করে দশ মিনিট পর্যন্ত ঘোড়াই নোছি এবে মুখে জায়গা কে এবার দেখুন হালকাভাবে গরম অল্প অল্প পাঁড়ি হাত হয়ে আমি এবার জন্তুণটি ভালোভাবে চকড় নয় এটি ଯେତେବେଳେ ଜନ୍ତୁଣଟି ହାଲ୍କା ଗରମ ଥିବ ସେହି ଅବସ୍ଥାରେ ଆପଣ ଜନ୍ତୁଣୀଟିକୁ ଚକଡ଼ି ନେବେ ଏବେ ଦେଖନ୍ତୁ ମୁଁ ତାକୁ ଭଲ ଭାବେ ଚିକଣ କରି ଏଠି ଚକଡ଼ ନେଲି ଆପଣ ଯେତେ ସୁନ୍ଦର ଭାବେ ଚକଡ଼ିବେ ଆପଣଙ୍କ ପିଠାଟି ସେତେ ସୁନ୍ଦର ହେବ ଆଉ ଜନ୍ତୁଣଟି ଦେଖନ୍ତୁ ମୋର କେତେ ସଫ୍ଟ ହେଇଛି ଏବେ ଆମେ ଗୋଟେ ବଡ଼ ସାଇଜ୍ର ଗୁଳା ନେଇଯିବା ଗୁଳା ନେଇ ଆମେ ଗୋଟିଏ ଆମକୁ ଏଠି କାକେରା ପ୍ରସ୍ତୁତ କରିବା ପାଇଁ ଗୋଟିଏ ବେଲଣା ପେଡ଼ି ଆଉ କାଠିର ଆବଶ୍ୟକ ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ କରିପାରିବେ କାଠି ବେଲଣା କାଠି ଆଉ ପେଡ଼ିରେ ଏଠି ଭଲ ଭାବେ ଟିକିଏ ତେଲକୁ ଆମେ ଲଗାଇ ନେବା ଆଉ ଗୋଟେ ବଡ଼ ଗୁଳା ନେଇ ଗୋଟେ ରୁଟି ସାଇଜ୍ର ବଡ଼ ରୁଟିଟି ଆମେ ଏଠି ବେଲି ନେବା বেলি নেলাপরে আমি তাকে গোটে সেপ পাই মুখে গ্লাস র ব্যবহার করছি আপনার চাইলে যে যেকোন গিনা কিংবা কটর কাটি কাটিপারে গ্লাসে কাটার পূর্ব আপনার গ্লাসে টিকে তেল নেবে নবে কে আপনার সুবিধা হব এবাৰক আমাৰ ৰুটি টি প্ৰস্তুত হৈ যায় গ্লাছ তেল লাগে আপোন তাক গোল গোল কৰি কাটি নেবে যদি আপোনাৰ কোনো গ্লাছ কিনেৰে কাটো আপোনাৰ সবু পিঠাৰ সাইজগুড়িক একা আচিব দেখিব বহুত ভাল লাগিব যদি আপোনাৰ হাতৰে কাকৰা প্ৰস্তুত কৰি পাৰু ত'লে আপোনাৰ হাতৰে প্ৰস্তুত কৰি পাৰিব দেখোন এই প্ৰচেছৰে আমি সবু কাকেৰা গুড়িক প্ৰস্তুত কৰি নবা କାକରା କଲାପରେ ଯେଉଁ ଏକ୍ସଟ୍ରା ଅଟାଗୁଡ଼ିକ ଥିବ ତାକୁ ଆମେ ସବୁ କାଢ଼ି ନେବା ଆଉ ଯେଉଁ ଏକ୍ସଟ୍ରା ଜନ୍ତୁଣୀ ଅଛି ସେଇଥିରେ ମିଶାଇ ଫୁଡ଼ି ଆମେ ସେଇ ପ୍ରୋସେସ୍ରେ ସବୁ କାକରା ଗୁଡ଼ିକୁ ଆମେ ପ୍ରସ୍ତୁତ କରିନବା ଏବେ କଡ଼େଇରେ ତେଲଟି ମୋର ଭଲ ଭାବେ ଗରମ ହେଇଯାଇଛି ସବୁ ପିଠାଗୁଡ଼ିକୁ ଏଇଠି ଦେଇଦେବା ଯେତିକି ପିଠା ଆପଣଙ୍କର କଡ଼େଇରେ ଲାଗିବ ସେହି ଅନୁସାରେ ପିଠାଟି ଆପଣ ଦେବେ ପିଠାଟି ଦେଖନ୍ତୁ ଧୀରେ ଧୀରେ ଫୁଲିବା ଆରମ୍ଭ କଲାଣି ଯେତେବେଳେ ଫୁଲିକି ଉପରକୁ ଆସିଯିବ ଆଉ ପିଠାଗୁଡ଼ିକ ତାପରେ ଆପଣ ତାକୁ ଓଲଟେଇ ନେବେ ଗୋଟେ ପଟ ହେଲା ପରେ ଆପଣ ଆର ପଟକୁ ଓଲଟାଇବେ ସବୁ ପିଠାଗୁଡ଼ିକ ଆପଣଙ୍କର ଏମିତି ବେଲୁନ୍ ଭରି ଫୁଲିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ ବହୁତ ସହଜ ଆଉ ସରଳ ଉପାୟରେ ଆପଣ ଏଇ ପିଠାଟିକୁ ଘରେ ପ୍ରସ୍ତୁତ କରିପାରିବେ ଯଦି ଆପଣଙ୍କ ପାଖରେ ସମୟ ନାହିଁ ମଣ୍ଡା କାକରା କରିବା ପାଇଁ ତାହେଲେ ଏଇ প্রোসেস রে আপনার গোটে থাক পিঠা করন্তু দেখি খাই বহু ভালো লাগবে যেহেতু আমি এটি কিছু অমুল পাউডর আড করছি পিঠাটির স্বাধীন নিহরে আসব আপনার নিশ্চয় এই প্রোসেসে গোটে থার ট্রায়ে করুন এই প্রোসেসে সব পিঠা গুড়ি প্রস্তুত করেছিল রেসিপিটি কমিটি লাগিলা আপনার কমেন্ট জমার বি ভুলবে না আশা করছি রেসিপিটি মধ্য আপনার ভালো লাগবে এই পিঠা প্রস্তুত করা যেকোন গিনা কিংবা কপ্র मेजरमेंट और से हिसाब से जब सठिक परिमाण में आप दे आपण पिठाटी बहुत भल पिठा पिठा हे देखूँ मु सब पिठागुड़ी ये प्रोसेस करी पिठागुड़ी बहुत नरम होता आईयाप बहुत भल लगुला आशा आपण भल कर भिडियो को मुझे रखुची नमस्कार जय जगन्नाथ